ବକ୍ତୃତା ପ୍ରତିଯୋଗିତା, ମାନେ ଡିବେଟ୍ କମ୍ପିଟିସନ। ବିଷୟବସ୍ତୁ ରହିଛି ନାରୀ ଓ ପୁରୁଷ ମଧ୍ୟରେ ସମାନତା। ବଏଜ୍ ଟିମ୍ ଏହାର ବିପକ୍ଷରେ କହିବେ ଏବଂ ଗାର୍ଲସ ଟିମ୍ ଏହାର ସପକ୍ଷରେ କହିବେ। ବର୍ତ୍ତମାନ ମୁଁ ଷ୍ଟେଜକୁ ଶ୍ରୀମାନ ସତ୍ୟଜିତ ସାମନ୍ତରାୟଙ୍କୁ ଆହ୍ୱାନ କରୁଛି। Thank you, thank you. ନିଅ। ମୋର ସମସ୍ତଙ୍କୁ ନମସ୍କାର। ପୁରୁଷ ଓ ସ୍ତ୍ରୀ ଦୁହେଁ ଭଗବାନଙ୍କ ପ୍ରତୀକ। ପ୍ରଥମରେ ହିଁ ଭଗବାନ ପୁରୁଷକୁ ସରଳ ଏବଂ ସ୍ତ୍ରୀକୁ କୋମଳ କରି ତିଆରି କରିଛନ୍ତି। ଭଗବାନ ସେମାନଙ୍କୁ ସମାନ କରିନାହାନ୍ତି, କାହିଁକି ନା ପୁରୁଷର ଧର୍ମ ସେ ସବୁବେଳେ ପରିଶ୍ରମ କରି ଧନ ଉପାର୍ଜନ କରିବ। ଗୋଟେ ସ୍ତ୍ରୀର ଧର୍ମ ହେଲା ସେ ପୁରୁଷର ରକ୍ଷଣାବେକ୍ଷଣ କରିବ ଏବଂ ସୁଖ ଶାନ୍ତି ଦେବ। ପୋଡ଼ା ମୁହଁ। ଆଦିମ କାଳରୁ ଯଦି ଦେଖାଯାଏ, ପୁଅମାନେ ତାଙ୍କ ଦାୟିତ୍ୱ ସଠିକ ଭାବରେ ତୁଲେଇ ଚାଲିଛନ୍ତି, କିନ୍ତୁ ସମାନତା ନାଁରେ ଝିଅମାନେ ତାଙ୍କ କର୍ତ୍ତବ୍ୟରେ ସବୁବେଳେ ଅବହେଳା କରି ଚାଲିଛନ୍ତି। ଘର କାମ କରିବୁ ନାହିଁ, ପୁଅ ଭଳି ଚାକିରି କରିବୁ, ପାହାଡ଼ ଚଢ଼ିବୁ, ପାଣିରେ ବୁଡ଼ିବୁ, ବାହା ହବୁ ନାହିଁ, ଯଦି ବାହା ହବୁ ପିଲା ଜନ୍ମ କରିବୁ ନାହିଁ, ଯଦି ପିଲା ଜନ୍ମ କରିବୁ କ୍ଷୀର ଦେବୁ ନାହିଁ, କାହିଁକିନା ସୌନ୍ଦର୍ଯ୍ୟ କମିଯିବ। ଆଉ ସମାନତା ନାଁରେ, ସ୍ୱାଧୀନତା ନାଁରେ ଆଉ ଆଧୁନିକତା ନାଁରେ ଏମାନେ ହେଉଛନ୍ତି ନିରଳ ଉଶୃଙ୍ଖଳତା। ଆରେ, ତୁମେମାନେ ପଢ଼, ପୁଅଙ୍କ ଭଳି ପଢ଼, ମନା ନାହିଁ। ଚାକିରି କର, ମନା ନାହିଁ। ଗୋଟିଏ ପାଠୁଆ ପୁଅ ତ ପୁଣି ତାଠୁ କମ୍ ପାଠ ପଢ଼ିଥିବା ଝିଅକୁ ବାହା ହୋଇ ସୁଖ ସଂସାର କରୁଛି, କିନ୍ତୁ କହିପାରିବେ କେତେଟା ପାଠୁଆ ଝିଅ, ଚାକିରିଆ ଝିଅ ବେକାର ପିଲାକୁ ବାହା ହୋଇ ସଂସାର କରିପାରୁଛନ୍ତି କି? ସମାନ ନୁହନ୍ତି ବୋଲି ତାଙ୍କ ପାଇଁ ସବୁଆଡ଼େ, ବସ୍ରେ, ଟ୍ରେନରେ, ଟିକେଟ କାଉଣ୍ଟରରେ, ସବୁଆଡ଼େ ତୁମ ପାଇଁ ସୁବିଧା ଅଛି। ଯଦି ସମାନ ତୁମେମାନେ, ତାହେଲେ ଆସୁନ ଆମ ସହିତ ଲାଇନରେ ଛିଡ଼ା ହଉନ। ତାହେଲେ ଆସୁନ ଆମ ସହିତ ଭିଡ଼ରେ ଚାଲୁନ। ତାହେଲେ ଆସୁନ, ତୁମେ କାହିଁକି ଆମ ସହିତ କମ୍ପିଟ୍ କରି ପାଠ ପଢ଼ୁନ? ନା, ତୁମେ ପାରିବନି, ତୁମେ ଦୁର୍ବଳ। ସେଥିପାଇଁ ତ ତୁମ ପାଇଁ ରିଜର୍ଭେସନ ସୁବିଧା ଅଛି। ଆରେ, କୋଉଥିରେ ସମାନତା? ଝିଅ ପୁଅ ସହ ସମାନ ନୁହେଁ। ଏକଥା ମୁଁ କହୁନାହିଁ, ଏକଥା ସରକାର କହୁଛନ୍ତି। ଝିଅମାନେ ସେଗୁଡ଼ିକୁ ମାନି ନେଇଛନ୍ତି। ସେମାନେ ହେଉଛନ୍ତି ଦୁର୍ବଳ, ଦୁର୍ବଳ, ଦୁର୍ବଳ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ବର୍ତ୍ତମାନ ଗାର୍ଲସ ଟିମ୍ର ମୋନାଲିସା ମହାପାତ୍ରଙ୍କୁ ଷ୍ଟେଜକୁ ଆମନ୍ତ୍ରଣ କରିବି। ସେ ତାଙ୍କର ବକ୍ତବ୍ୟ ରଖିବେ। ମୋନା, ମୋନା, ମୋନା। Thank you. ନମସ୍କାର। ମୋର ପ୍ରତିଯୋଗୀ ସାଥୀ ଠିକ୍ କହିଛନ୍ତି, ଝିଅମାନେ ପୁଅଙ୍କ ସହିତ ସମାନ ନୁହନ୍ତି, ତାଙ୍କଠୁ ଅଧିକ। ମୋ ବନ୍ଧୁଙ୍କର ଯୁକ୍ତି କି ଝିଅ ପିଲା ପୁଅ ପିଲାଙ୍କ ଭଳିଆ ପଢ଼ିବା ଦରକାର ନାହିଁ, ଉଡ଼ିବା ଦରକାର ନାହିଁ କି ସ୍ୱପ୍ନ ଦେଖିବା ବି ଦରକାର ନାହିଁ। ତାର ଜାଗା ଚୁଲି ମୁଣ୍ଡରେ, ସ୍ୱାମୀଙ୍କ ଶୟନ ଶଯ୍ୟାରେ, ପିଲା ଛୁଆଙ୍କ ଲାଳନ ପାଳନରେ। ଯଦି ଏହା ସତ ହେଇଥାନ୍ତା, ତାହେଲେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ କି ଦିଟା ଛୁଆର ମା ହେଇକି ମ୍ୟାରି କମ୍ ବିଶ୍ୱ ପ୍ରସିଦ୍ଧ ବକ୍ସିଂ ଚାମ୍ପିୟନ ହେଇପାରିନଥାନ୍ତେ। ଅନେକଙ୍କ ଧାରଣା କି ପୁଅ ଝିଅ ସମାନ ନୁହନ୍ତି। କାରଣ କ'ଣ? ଯେତେବେଳେ ଗୋଟେ ଝିଅ ନିଜ ଘରୁ ବାହାରେ, ତା ବାପା ମା ସବୁବେଳେ ତାକୁ କୁହନ୍ତି, ମା, ଏକୁଟିଆ ଯା ନା, କାଳେ ତୋ ଦେହରେ କି ଚରିତ୍ରରେ କିଛି ଦାଗ ନ ଲାଗୁ। ହେଲେ କେହି ଭାବନ୍ତିନି କି ସେଇ ଦାଗ ଲଗେଇଲା ବାଲା ଲୋକ ଗୋଟେ ପୁଅ। କେହି ବାପ ମା ନିଜ ପୁଅକୁ ସତର୍କ କରିନଥାନ୍ତି କି କାହାର ସ୍ତ୍ରୀ, କାହାର ବୋହୂ, କାହାର ଭଉଣୀର ଇଜ୍ଜତକୁ ସମ୍ମାନ ଦବୁ ବୋଲି। ସମାନତାରେ ଫରକ ନାହିଁ, ଭାବନାରେ ଫରକ। ଝିଅ ପିଲା ସିଏ ଗୋଟେ କ'ଣ କରିବ? ପୁଅମାନଙ୍କ ଆଗରେ ତାର କ'ଣ ଭଏସ୍? ହେଲେ ଏଇ କଥା କହିଲା ବେଳେ ଭୁଲି ଯାଉଛନ୍ତି। କି ଲତା ମଙ୍ଗେଶକରଙ୍କ ଭଏସ ସାରା ବିଶ୍ୱ ପ୍ରସିଦ୍ଧ। ଆମେ ଆମ ସ୍ୱାଧୀନତାକୁ ଏନ୍ଜୟ କଲେ ଉଶୃଙ୍ଖଳ, ଆମ ସମ୍ମାନ ପାଇଁ ଲଢ଼ିଲେ ଅପରାଧ। ତାହେଲେ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ଖଣ୍ଡା ଉଠେଇଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଣ ଉଶୃଙ୍ଖଳ, ଅପରାଧୀ? ଆମେ ଦୁର୍ବଳ ନୁହେଁ। ଆପଣ ଜାଣନ୍ତି, ଗୋଟେ ମଣିଷ 45 DEL ଯାଏ ଯନ୍ତ୍ରଣା ସହିଥାଏ, ହେଲେ ପିଲା ଜନ୍ମ କଲା ବେଳେ ଗୋଟେ ନାରୀ 57 DEL ଯାଏ ଯନ୍ତ୍ରଣା ସହିଥାଏ। ଏକା ସାଙ୍ଗରେ 20ଟା ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ସେତିକି। ଅର୍ଥାତ୍ ସେଇ ନାରୀଠୁ ଜନ୍ମ ନେଇ ପୁରୁଷ ତାକୁ ହିଁ କୁହେ ନାରୀ ଦୁର୍ବଳ। ଗୋଟେ ସୁସ୍ଥ ମଣିଷ ଦେହରେ 5 ଲିଟର ବ୍ଲଡ ଥାଏ, ହେଲେ ଗୋଟେ ନାରୀ ତାର ଜୀବନ କାଳରେ 30 ଲିଟର ବ୍ଲଡ ବୋହେଇଥାଏ, 6 ଗୁଣ ଅଧିକ। ଆମେ ଦୁର୍ବଳ ନୁହେଁ। ଆମ ପାଇଁ ରିଜର୍ଭେସନ୍ସ ଡିକ୍ଲେୟାର କରି ଆମକୁ ଦୁର୍ବଳ କହିକି ଯେ ଡେଙ୍ଗୁରା ପିଟୁଛି, ତାଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆମ ପାଇଁ ରିଜର୍ଭେସନ୍ସ କରିକି ତମେ କିଛି ଦୟା ଦେଖାଉନ। ଆମେ ସୋସାଇଟି ପାଇଁ ସବୁ ସେକ୍ଟରରେ ଯେତେକ କାମ କରୁଛୁ, ଯଦି ସବୁର ସେୟାର ମାଗିବୁ 33% କଣ ସମ୍ମାନ ବି ନୁହଁ, ତାଠୁ ବହୁତ ଅଧିକା ଦେବାକୁ ପଡ଼ିବ। ଆମେ ସମାନ, କେବଳ ଆମର ଲୋଡ଼ା ସମାନ ସୁବିଧା, ସମାନ ସୁଯୋଗ। ଧନ୍ୟବାଦ।